ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଯେତେ ମଧ୍ୟ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ସେଥିମଧ୍ୟରୁ ଏହି ଭିଡ଼ିଓ ହିଁ ଆପଣଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ, କାରଣ ଏହି ଭିଡ଼ିଓ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିଲେ ହିଁ ସବୁକିଛି ଜାଣିପାରିବେ। ଆଉ ଯଦି ଆପଣମାନେ ଏହି ଭିଡ଼ିଓ ସ୍କିପ୍ କରିକି ଦେଖିବେ, ତାହେଲେ କେବେ ମଧ୍ୟ ଆପଣ କୌଣସି ବଶୀକରଣ ନା କୌଣସି ମନ୍ତ୍ରଯନ୍ତ୍ର ନା ତନ୍ତ୍ର ପ୍ରୟୋଗ କରିପାରିବେ। ତେଣୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଆଉ ମୁଁ ଆପଣଙ୍କୁ ଯାହା ଯାହା କହୁଛି ସେସବୁ ଧ୍ୟାନ ଦେଇକି ଶୁଣନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ମନ୍ତ୍ର ବିଷୟରେ କହୁଛି। ଦେଖନ୍ତୁ, ମନ୍ତ୍ର ଅନେକ ପ୍ରକାରର ଅଛି। କେତେ ମନ୍ତ୍ର ଅଛି ତାହାକୁ ସିଦ୍ଧି କରିବାକୁ ପଡ଼ିଥାଏ, ତ କେତେ ମନ୍ତ୍ର ଅଛି ସେଇଟାକୁ ସିଦ୍ଧି କରିବାକୁ ପଡ଼ିନଥାଏ। ଏବେ ମୁଁ ଆପଣଙ୍କୁ କହୁଛି କେଉଁ ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼େ ଆଉ କେଉଁ ମନ୍ତ୍ରକୁ ସିଦ୍ଧି କରିବାକୁ ପଡ଼େ ନାହିଁ। ଦେଖନ୍ତୁ, ଯେତେ ମଧ୍ୟ ଝାଡ଼ଣ ମନ୍ତ୍ର ଅଛି, ସେହି ମନ୍ତ୍ରକୁ କେବେ ହେଲେ ମଧ୍ୟ ସିଦ୍ଧି କରିବାକୁ ପଡ଼ିନଥାଏ। ସେଇଟା ଅଟୋମେଟିକଲି ଯିଏ ମଧ୍ୟ ପ୍ରୟୋଗ କରିପାରିବେ। କିନ୍ତୁ ଷଟ୍କର୍ମ ମନ୍ତ୍ର ଅଛି, ଯେଉଁଟା ବଶୀକରଣ, ଉଚ୍ଚାଟନ, ମାରଣ, ସ୍ତମ୍ଭନ, ଆକର୍ଷଣ ଇତ୍ୟାଦି, ଏହିସବୁ ମନ୍ତ୍ରକୁ ନିହାତି ସିଦ୍ଧି କରିବାକୁ ପଡ଼ିଥାଏ। କିନ୍ତୁ ଆହୁରି ଗୋଟିଏ କଥା ମଧ୍ୟ ମୁଁ ଆପଣଙ୍କୁ କହୁଛି, ଏହି ମନ୍ତ୍ର ସିଦ୍ଧି କରିବାକୁ ପଡ଼ିଥାଏ, କିନ୍ତୁ ଏମିତି ମଧ୍ୟ ଚମତ୍କାର ହୁଏ, ବିନା ସିଦ୍ଧିରେ ମଧ୍ୟ ଏହି ମନ୍ତ୍ର କେତେ କେତେବେଳେ ଆମର କାର୍ଯ୍ୟକାରୀ ହୋଇଥାଏ। ଦେଖନ୍ତୁ, ବିନା ସିଦ୍ଧିରେ କେଉଁ ସମୟରେ କାର୍ଯ୍ୟ କରେ, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆତ୍ମବିଶ୍ୱାସ। ଯେଉଁମାନଙ୍କର ସମ୍ପୂର୍ଣ୍ଣ ଭାବେ ଆତ୍ମବିଶ୍ୱାସ ଥାଏ, ସେମାନେ ବିନା ସିଦ୍ଧିରେ ମଧ୍ୟ ଏହି ମନ୍ତ୍ରକୁ ପ୍ରୟୋଗ କରିପାରନ୍ତି। ଯେଉଁମାନଙ୍କର ଆତ୍ମବିଶ୍ୱାସ ନାହିଁ, ସେମାନେ ହଜାରେ ଥର ଜପ କରନ୍ତୁ କିମ୍ବା ଲକ୍ଷ ଲକ୍ଷ ଥର ଜପ କରନ୍ତୁ, ଯେତେ ସିଦ୍ଧି କରିବା ପାଇଁ ଚାହିଁଲେ ମଧ୍ୟ, ସେମାନେ ସିଦ୍ଧି କଲେ ମଧ୍ୟ ତାହା ଅସିଦ୍ଧିରେ ପରିଣତ ହୋଇଥାଏ, କାରଣ ସେମାନଙ୍କର ବିଶ୍ୱାସ ନଥାଏ, ତେଣୁ ସିଦ୍ଧି ଯୋଗ ତାଙ୍କର ଘଟିନଥାଏ। ଆଜିକାଲି ଅଧିକାଂଶ ଲୋକ ବଶୀକରଣ ପ୍ରୟୋଗ ନିମନ୍ତେ ଚେଷ୍ଟା କରନ୍ତି। ସେଥିମଧ୍ୟରୁ ଅନେକ ଲୋକ ସଫଳ ହୁଅନ୍ତି ତ ଅନେକ ଲୋକ ବିଫଳ ହୋଇଥାନ୍ତି। ଯେଉଁମାନେ ସଫଳ ହୁଅନ୍ତି, ସେମାନଙ୍କର ଆତ୍ମବିଶ୍ୱାସ ସହିତ ସେମାନେ ପ୍ରୟୋଗ କରନ୍ତି ଆଉ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ ସେମାନେ ଜାଣିଥାନ୍ତି, ତେଣୁ ସେମାନେ ସଫଳ ହୁଅନ୍ତି। ଆଉ ଏମିତି କିଛି ଲୋକ ଥାନ୍ତି ଯେଉଁମାନେ ସତ ଚେଷ୍ଟା କଲେ ମଧ୍ୟ ସେହି ବଶୀକରଣ କାର୍ଯ୍ୟ କରିପାରନ୍ତି ନାହିଁ। ସେମାନେ ସତ ଚେଷ୍ଟା କଲେ ମଧ୍ୟ କାହିଁକି ଅସଫଳ ହୁଅନ୍ତି? କେବଳ ସେମାନେ ମନ୍ତ୍ର ହିଁ ପ୍ରୟୋଗ କରନ୍ତି, ସେଠି ଯାହା ବିଧିବିଧାନ ଅଛି ସେମାନେ ଜାଣିନଥାନ୍ତି। ଫଳରେ ସେମାନେ ପ୍ରୟୋଗ ମଧ୍ୟ କରନ୍ତି ନାହିଁ ଆଉ ସେହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତି, କିନ୍ତୁ ବାରମ୍ବାର ଜପ କଲେ ମଧ୍ୟ ସେହି ମନ୍ତ୍ର କାର୍ଯ୍ୟ କରେ ନାହିଁ। ତାପରେ ସେ ବ୍ୟକ୍ତିମାନେ ଆସନ୍ତି କମେଣ୍ଟ ସେକ୍ସନରେ, ଆଉ ଏହି ମନ୍ତ୍ରକୁ ମୁଁ କଲି ହେଲା ନାହିଁ, ଆପଣ ମିଛ କହୁଛନ୍ତି। ସେମାନଙ୍କ ପାଇଁ ମୋର ଗୋଟିଏ ଉତ୍ତର, ଆରେ ଭାଇ, ଯଦି ଆପଣ ମନ୍ଦିରଟିଏ ଗଢ଼ିବେ, ପ୍ରଥମେ ଆପଣଙ୍କୁ ମାଟି ଖୋଲିବାକୁ ପଡ଼ିଥାଏ, ତାପରେ ହିଁ ଆପଣ ମନ୍ଦିର ତିଆରି କରନ୍ତି। କିନ୍ତୁ ଯଦି ଆପଣ ଡାଇରେକ୍ଟ ମନ୍ଦିରର କୁମ୍ଭ ତିଆରି କରିବେ, ତାହେଲେ କ'ଣ ଏଇଟା ସମ୍ଭବ କି? ମନ୍ତ୍ର ଏହା ଏକ ଈଶ୍ୱରୀୟ ଉର୍ଜାରେ ପରିଚାଳିତ ହୋଇଥାଏ। ଯେମିତି ଆମେମାନେ ଈଶ୍ୱରଙ୍କୁ ବିଶ୍ୱାସ କରିଥାଉଁ, ସେମିତି ମନ୍ତ୍ରକୁ ମଧ୍ୟ ଆମକୁ ବିଶ୍ୱାସ କରିବାକୁ ପଡ଼ିଥାଏ। କଥାରେ ଅଛି, ଯଦି ମାନିଲେ ଭଗବାନ, ନ ମାନିଲେ ପଥର। ଆପଣମାନେ ଦେଖିଥିବେ ନିଶ୍ଚୟ, ଅଧିକାଂଶ ମନ୍ତ୍ର ଅଛି ଯେଉଁ ମନ୍ତ୍ରରେ ସମସ୍ତ ଈଶ୍ୱରଙ୍କୁ ନେଇକି ହିଁ ମନ୍ତ୍ର ପ୍ରସ୍ତୁତ ହୋଇଥାଏ। ଯଦି ମନ୍ତ୍ର ଠିକ୍, ତାହେଲେ ଈଶ୍ୱର ମଧ୍ୟ ଠିକ୍। ଯଦି ଈଶ୍ୱର ଭୁଲ, ମନ୍ତ୍ର ମଧ୍ୟ ଭୁଲ। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ୟୁଟ୍ୟୁବରେ କୌଣସି ଲୋକ ମଧ୍ୟ ଆପଣଙ୍କୁ ଏହି ଭାବରେ ବୁଝେଇ ନଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ନିଜର ଶିଷ୍ୟ ପରି ଭାବିକି ଏକା ଆପଣମାନଙ୍କୁ ସବୁକିଛି ବୁଝାଉଛି। ଆଉ ଆପଣମାନେ ଏସବୁ ପ୍ରୟୋଗ କରନ୍ତୁ ଆଉ ନିଜେ ଉପକୃତ ହୁଅନ୍ତୁ, ତାହା ଭାବିକି ଏକା ମୁଁ ଏସବୁ ଆପଣଙ୍କୁ ଜଣାଉଛି। ତଥାପି ଏମିତି କୁବୃତ୍ତିର ଲୋକ ଅଛନ୍ତି ଯେଉଁମାନେ ଆସନ୍ତି ଆଉ କମେଣ୍ଟ ସେକ୍ସନରେ ଅନେକ ପ୍ରକାରର କୁଭାଷା ବ୍ୟବହାର କରନ୍ତି। ସେମାନଙ୍କର କମେଣ୍ଟ ପଢ଼ିକି ମୋ ମନ ଦୁଃଖ ହୁଏ, କିନ୍ତୁ ମୁଁ ହେଲେ କ'ଣ କରିବି? ଯଦି ଜଣେ କୁକୁର କାମୁଡ଼ିଲା, ମୁଁ ତ ତାକୁ କାମୁଡ଼ି ପାରିବି ନାହିଁ ନା। ସେଥିପାଇଁ ସେମାନଙ୍କର ସ୍ୱଭାବ ଯାହା, ସେମାନେ ଲେଖିବେ ହିଁ ତାହା। କିନ୍ତୁ ଯେଉଁମାନେ ମୋ ଉପରେ ବିଶ୍ୱାସ ରଖନ୍ତି, ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଦେଖିକି ମୁଁ ଏସବୁ ଅପଲୋଡ଼ କରିଥାଏ। ଏବେ ମୁଁ ଆପଣଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କହୁଛି, ମନ୍ତ୍ର କ'ଣ କଲେ ସିଦ୍ଧି ହୁଏ, କେମିତି ସିଦ୍ଧି ହୁଏ, କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ପ୍ରଥମ ହେଲା ଆପଣଙ୍କୁ ଗୋଟିଏ ଆସନ ଦରକାର ପଡ଼ିବ, ଆଉ ସେଇ ଆସନକୁ ଆପଣଙ୍କୁ ଆସନ ଶୁଦ୍ଧି ମନ୍ତ୍ରରେ ଶୁଦ୍ଧି କରିବାକୁ ପଡ଼େ। ଦ୍ୱିତୀୟରେ ଆପଣଙ୍କୁ କରନ୍ୟାସ କରିବାକୁ ପଡ଼େ। ତୃତୀୟରେ ଅଙ୍ଗନ୍ୟାସ। ଚତୁର୍ଥରେ ଆପଣଙ୍କୁ ନିଜର ଇଷ୍ଟ ଦେବାଦେବୀଙ୍କୁ ସ୍ମରଣ କରିବାକୁ ପଡ଼େ। ପଞ୍ଚମରେ ଆପଣଙ୍କୁ ଦିଗ, ବାର, ତିଥି, ନକ୍ଷତ୍ର ଏହା ଦେଖିବାକୁ ପଡ଼େ। ଆଉ ପଞ୍ଚମରେ ଆପଣଙ୍କୁ ସେହି ମନ୍ତ୍ରକୁ ଜପ କରିବାକୁ ପଡ଼େ। ଆଉ ସେହି ମନ୍ତ୍ରର ହିସାବ କରିବା ପାଇଁ ଆପଣଙ୍କୁ ଗୋଟିଏ ତୁଳସୀ ମାଳ ତା କିମ୍ବା ରୁଦ୍ରାକ୍ଷ କିମ୍ବା ମୋତିମାଳ ଏସବୁ ଦରକାର ପଡ଼ିଥାଏ। ଯଦି ଆପଣ ଏତିକି ନିୟମ ନୀତି ପାଳନ କରିକି ଯେକୌଣସି ମନ୍ତ୍ର ପ୍ରୟୋଗ କରନ୍ତି, ତାହେଲେ ଆପଣଙ୍କୁ ବ୍ରହ୍ମା ମଧ୍ୟ ଏହି ମନ୍ତ୍ର ସିଦ୍ଧି ହେବାରେ ବଞ୍ଚିତ କରିପାରିବେ ନାହିଁ। ଆପଣମାନେ ଦେଖିଥିବେ, ଅଧିକାଂଶ ବଶୀକରଣ ଭିଡ଼ିଓ କହିଲେ ଅଧିକାଂଶ ଲୋକ ଦେଖନ୍ତି, କିନ୍ତୁ ସେହି ଭିଡ଼ିଓରେ ଖାଲି ବଶୀକରଣ ମନ୍ତ୍ର ବିଷୟରେ କୁହାଯାଇଥାଏ। ଏବଂ ତାହାର ପ୍ରୟୋଗ ବିଧି। କିନ୍ତୁ ଅଧିକାଂଶ ଭିଡ଼ିଓରେ ମୁଁ ଏହା କେମିତି ସିଦ୍ଧି ହୁଏ, କେମିତି କ'ଣ କରାଯାଏ, ସେସବୁ ବିଷୟବସ୍ତୁ ମୁଁ କହିଦେଇଥାଏ। ଆଉ ସେହି ଭିଡ଼ିଓରେ ଯେଉଁଟାକି ବଶୀକରଣ ଭିଡ଼ିଓରେ ମୁଁ ସେସବୁ କହିନଥାଏ। ଖାଲି ସେଇ ବଶୀକରଣ ଭିଡ଼ିଓ ଦେଖିକି ଅଧିକାଂଶ ଲୋକ ପ୍ରୟୋଗ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେସବୁ ଦେଖନ୍ତି ନାହିଁ। ଫଳରେ ସେମାନେ କିଛି ମଧ୍ୟ କରିପାରନ୍ତି ନାହିଁ, ଆଉ ତାପରେ ମୋତେ ଏକା ଦୋଷ ଦିଅନ୍ତି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ସବୁଠାରୁ ହେଲ୍ପଫୁଲ୍ ହେବ। ମୁଁ ଯାହା ଯାହା ନିୟମ ନୀତି କହିଛି, ସେସବୁ ଆପଣମାନେ ନିଜେ ପାଳନ କରନ୍ତୁ ଏବଂ ନିଜେ ଉପକୃତ ହୁଅନ୍ତୁ। ରହିଲି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।